ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ରେ ମୁଁ କେରଳ ଯାଇଥିଲି ଖେଳିବାକୁ, ବାଙ୍ଗାଲୋର ଯାଇଥିଲି ଖେଳିବାକୁ, ଏବଂ ମହାରାଷ୍ଟ୍ର ବି ଯାଇଛି ଖେଳିବାକୁ। ମହାରାଷ୍ଟ୍ର ଖେଳିକି କେରଳରେ ମୁଁ ସୁନା ପଦକ ଆଣିଥିଲି। ମୋ ସ୍ୱାମୀ ଦିନ ମଜୁରିଆ, ସେ 5 ଦିନ ଘରେ ବସିଲେ ଦିନେ କାମ କରି ଯାଉଛନ୍ତି, ମଜୁରୀ ଯେହେତୁ ମିଳୁନି। ଦିନେ କାମ କଲେ 5 ଦିନ ଘରେ ବସୁଛନ୍ତି, ସେଥିରେ 9 ଜଣ ବହୁତ ଅସୁବିଧାରେ ଆମେ ଚଳୁଛୁ। 5 ବର୍ଷ ହେଲାଣି କୌଣସି ରାସନ କାର୍ଡ ନାହିଁ। ମୁଁ ଆଧାର କାର୍ଡ ନେଇକି ଦଉଛି ବି, ମୋର ଏପର୍ଯ୍ୟନ୍ତ ହେଲାଣି ରାସନ କାର୍ଡ ହେଇନି ବି। ଘର ମୁଣ୍ଡ ଗୁଞ୍ଜିବାକୁ ବି ଘର ନାହିଁ ସାରେ, ଦେଖୁଛନ୍ତି ହେଇଠି କେମିତି ଚାଳ ଛପର ମାଟି ଝାଟି ଘର। 9 ଜଣ ପ୍ରାଣୀ ଆମେ ଏଇଠି ହିଁ ରହୁଛୁ, ଖାଇବାକୁ ବି ଗୋଟେ ଓଳା ଖାଇଲେ ଗୋଟେ ଓଳା ଉପାସ ରହୁଛୁ। ମା, ଆପଣଙ୍କ ପରିଚୟ? ମୋ ନାଁ ସୁଜାତା ପ୍ରଧାନ। ମୁଁ ଛୋଟବେଳୁ ପ୍ରଥମ ସ୍କୁଲରେ ପାଠ ପଢ଼ୁଥିଲି, ପ୍ରଥମରୁ ପଞ୍ଚମ ଯାଏ ମୁଁ ଦୌଡ଼ରେ ଖେଳେ, ହାଇ ଜମ୍ପ ଲଙ୍ଗ ଜମ୍ପ ସେଥିରେ ମୋର ବହୁତ ଆଗ୍ରହ ଥିଲା। ଯେତେବେଳେ ଷଷ୍ଠ ସପ୍ତମ ପିଲା ରଗ୍ବି ଟିମ୍ ଆସିଲା ଖେଳିବାକୁ ଡାକିଲେ, ମୁଁ ତାଙ୍କ ଖେଳ ଦେଖି ଆଗ୍ରହ ହେଲି ଖେଳିବାକୁ। ମୁଁ ଯେହେତୁ ଖେଳୁଥିଲି ଦୌଡ଼ ହାଇ ଜମ୍ପ ଲଙ୍ଗ ଜମ୍ପ ସେଥିରେ ମୁଁ ଫାର୍ଷ୍ଟ ଆସିଲି, ମୁଁ ତାଙ୍କୁ ମାନଙ୍କୁ ଆମ ସାର୍ଙ୍କୁ କହିଲି ସାର୍ ମୁଁ ରଗ୍ବି ଟିମ୍ରେ ଖେଳିବାକୁ ଚାହୁଁଛି, ତାଙ୍କ ଷଷ୍ଠ ସପ୍ତମ ପିଲାଙ୍କ ସହିତ। ଯେହେତୁ ମୋତେ ବୟସ ହେଇନଥିଲା, ମୁଁ ନାଇଁ ଯେହେତୁ ପଞ୍ଚମରେ ପାଠ ପଢୁଥିଲେ ସେଇ ଟାଇମ୍ର କ'ଣ ରହିଥିଲା ଘଟଣା? ମୁଁ ଯେହେତୁ ପଞ୍ଚମରେ ପାଠ ପଢୁଥିଲି, ମୋତେ ମନା କରିଥିଲେ ତୁ ଷଷ୍ଠ ସପ୍ତମ ପିଲାଙ୍କ ସହିତ ଖେଳିପାରିବୁ ନାହିଁ। ତାପରେ ମୁଁ ସାର୍ଙ୍କୁ ଯେତେବେଳେ ରିକ୍ୱେଷ୍ଟ କଲି ସାର୍ ହଉ ମୁଁ ଖେଳିବି ବୋଲି, ସାର୍ କହିଲେ ତମ ଘରୁ ଗୋଟେ ଲେଖାଟା ଆଣିବୁ, ତମ ଗାଡ଼ିରେ ଲେଖିକି ଦେଲେ ନାହିଁ ମୋ ପିଲା ଯିବ ଖେଳିବାକୁ ବଡ଼ ପିଲାଙ୍କ ସହିତ। ଘରୁ ସିଗ୍ନେଚର୍ ଆଣିସାରିଲା ପରେ ସାର୍ କହିଲେ ହଉ ଘରୁ ତ ଆଣିଲ ତମେ ଯାଅ ଖେଳିବାକୁ। ମୁଁ ଷଷ୍ଠ ସପ୍ତମରେ ପ୍ରଥମେ ରଗ୍ବି ଖେଳିବାକୁ କିଟ୍କି ଆସିଥିଲି, କିଟ୍ରୁ ଖେଳିକି ସିଲେକ୍ସନ୍ ପାଇସାରିଲା ପରେ ମୁଁ ଇଂଲଣ୍ଡ ଯାଇଥିଲି ଖେଳିବାକୁ। ସପ୍ତମରେ ଇଂଲଣ୍ଡ ଯାଇଥିଲି, ସପ୍ତମରୁ ଆସିସାରିଲା ପରେ ଅଷ୍ଟମ ନବମରେ ମୁଁ କଳିଙ୍ଗ ଷ୍ଟାଡିୟମ୍ରେ ଖେଳିଥିଲି। କଳିଙ୍ଗ ଷ୍ଟାଡିୟମରେ 4-5 ଥର ମ୍ୟାଚ୍ ହେଇଛି, ସେଠିକି ବାଙ୍ଗାଲୋର ମହାରାଷ୍ଟ୍ର ଚେନ୍ନାଇ କେରଳ ସବୁ ଷ୍ଟେଟ୍ରୁ ଆସନ୍ତି ପିଲା ଖେଳିବାକୁ, ସେଠି ବି ଆମେ ଖେଳିଥିଲି ତାଙ୍କମାନଙ୍କ ସହିତ। ସେଠି ଖେଳିବାରେ ମୋତେ ଆଉ ସ୍କୁଲ ତରଫରୁ କୌଣସି ଖେଳ ହେଲାନି, ମୋତେ ରଗ୍ବି ଆସୋସିଏସନ୍ ମୋତେ ଡକେଇଥିଲେ, ମୁଁ ତାଙ୍କ ରଗ୍ବି ଆସୋସିଏସନ୍ ଟିମ୍ ତରଫରୁ ମୁଁ ରଗ୍ବି ଖେଳେ। ଖେଳିବାରେ ସିଲେକ୍ସନ୍ ହେଇକି ମୁଁ କେରଳ ମହାରାଷ୍ଟ୍ର ବାଙ୍ଗାଲୋର ଚେନ୍ନାଇ ଏଠାକୁ ମୁଁ ଯାଇଥିଲି ଖେଳିବାକୁ। ସେଠୁ 10ମରେ ମୁଁ ମହାରାଷ୍ଟ୍ରରେ ରୂପା ପଦକ ପାଇଥିଲି। +2 ଫାର୍ଷ୍ଟ ଇୟର ସେକେଣ୍ଡ ଇୟରରେ ମୁଁ କେରଳ ଯାଇଥିଲି ଖେଳିବାକୁ, ବାଙ୍ଗାଲୋର ଯାଇଥିଲି ଖେଳିବାକୁ, ଏବଂ ମହାରାଷ୍ଟ୍ର ବି ଯାଇଛି ଖେଳିବାକୁ। ମହାରାଷ୍ଟ୍ର ଖେଳିକି କେରଳରେ ମୁଁ ସୁନା ପଦକ ଆଣିଥିଲି। ଯାହାକି ଆଜି ଆପଣ ଏଇ ଯୋଉ ପଦକଟି ପକେଇଛନ୍ତି ସେଇଟା ହିଁ କେରଳରେ ହିଁ ଆପଣ ପାଇଥିଲେ? ଆଜ୍ଞା, ସ୍ୱର୍ଣ୍ଣ ପଦକ ପାଇଥିଲି 2015ରେ, ସ୍ୱର୍ଣ୍ଣ ପଦକ ପାଇଥିଲି। ତାପରେ ଲାଇଫ କ'ଣ ଥିଲା? ତାପରେ ମୁଁ ଲଭ୍ ମ୍ୟାରେଜ୍ ଖେଳ, ମୁଁ ସ୍ୱର୍ଣ୍ଣ ପଦକ କେରଳରୁ ପାଇକି ଆସିଲା ପରେ 2015ରେ, ତାପରେ ମୋର ବିବାହ ହେଇଯାଇଥିଲା, ବିବାହ କରିଦେଇଥିଲେ। ମୁଁ ଗିରିଣ୍ଡା ଗାଁରେ ବିବାହଘର ମୋର ହେଇଥିଲା। ମୁଁ ବହୁତ ଅଭାବ ଅନଟନରେ ଚଳୁଛି, ମୋର ପରିବାରରେ 9 ଜଣ ମେମ୍ବର ଅଛନ୍ତି। ମୋ ସ୍ୱାମୀ ଦିନ ମଜୁରିଆ, ସେ 5 ଦିନ ଘରେ ବସିଲେ ଦିନେ କାମ କରି ଯାଉଛନ୍ତି, ମଜୁରୀ ଯେହେତୁ ମିଳୁନି, ଦିନେ କାମ କଲେ 5 ଦିନ ଘରେ ବସୁଛନ୍ତି, ସେଥିରେ 9 ଜଣ ବହୁତ ଅସୁବିଧାରେ ଆମେ ଚଳୁଛୁ। ମୋ ରୋଗୀ ମୋ ନଣନ୍ଦ ପାରାଲିସ୍, ସେ କୌଣସି କାମ କରିପାରୁନାହାନ୍ତି, ତାଙ୍କୁ ଏଠିକି ସେଠିକି ନେବା ଆଣିବା କରିବାକୁ ପଡୁଛି।
ଆପଣଙ୍କର ସ୍ୱାମୀ ଜଣେ ଦିନମଜୁରିଆ, ଦିନମଜୁରିଆ ହିସାବରେ ଆପଣ କେମିତି ମାନେ ବର୍ତ୍ତମାନ ଜୀବନ ଜୀବିକା ଅତିବାହିତ କରୁଛନ୍ତି? ବହୁତ କଷ୍ଟରେ ଚଳୁଛୁ। ସମୟ ପାଇଲେ ମୁଁ ନିଜେ ନିଜେ ଯାଇକି ବିଲବାରିରେ କାମ କରୁଛି। ହେଲେ ଆମ ଏଇ ଗାଁରେ କୌଣସି ସାହୁକାର ନାହାନ୍ତି ଯେ କିଏ ନେଇକି ଆମକୁ କାମରେ ଲଗେଇ ପାରିବେ। ବହୁତ କଷ୍ଟରେ ଚଳୁଛୁ ଆମେ। ଆପଣଙ୍କର କିଛି ଜମିବାଡ଼ି ଅଛି? ଆଜ୍ଞା, ଆମର କୌଣସି ଜମିବାଡ଼ି ନାହିଁ। ଆଉ ସରକାରଙ୍କ ତରଫରୁ କିଛି ଆପଣଙ୍କର ବର୍ତ୍ତମାନ ତ ଆବାସ କିଛି ଯୋଜନା ମିଳିନି? ଆଉ ରାସନ କାର୍ଡ ହିସାବରେ କିଛି ପଞ୍ଚାୟତ ତରଫରୁ ଚାଉଳ ଚିନି ଗହମ ଏଇଟା ସବୁ ମିଳିବା? କୌଣସି ମୁଁ ଆଇଲିଣି 5 ବର୍ଷ ହେଲାଣି, କୌଣସି ରାସନ କାର୍ଡ ନାହିଁ। ମୁଁ ଆଧାର କାର୍ଡ ନେଇକି ଦଉଛି ବି, ମୋର ଏପର୍ଯ୍ୟନ୍ତ ହେଲାଣି ରାସନ କାର୍ଡ ହେଇନି ବି। ଘର ମୁଣ୍ଡ ଗୁଞ୍ଜିବାକୁ ବି ଘର ନାହିଁ ସାର। ଦେଖୁଛନ୍ତି ଏଇଠି କେମିତି ଚାଳ ଛପର ମାଟି ଝାଟି ଘର, ନଜର ପ୍ରାଣୀ ଆମେ ଏଇଠି ହିଁ ରହୁଛୁ। ଖାଇବାକୁ ବି ଗୋଟେ ଓଳା ଖାଇଲେ ଗୋଟେ ଓଳା ଉପାସ ରହୁଛୁ, ଆଉ ବହୁତ ଅସୁବିଧା ଇଏରେ ରହୁଛୁ। ଏବେ ବି ଲକଡାଉନ ହେଇଠି 6 ମାସ ହେଲାଣି। ସ୍ୱାମୀ ଦିନ ମଜୁରିରେ ଯାହା କାମ କରୁଥିଲେ ଏବେ ଟୋଟାଲି ବି କାମ ମିଳୁନି। ବହୁତ ଅସୁବିଧାରେ ଆଜ୍ଞା ଚଳୁଛୁ, କ'ଣ କେମିତି କରିବୁ କିଛି ଜାଣିବୁ। ହେଇଠି ବି ମୋର ବି ଗୋଟେ ଛୋଟ ପୁଅଟେ 4 ବର୍ଷର ହେଲାଣି, ପାଠ ପଢ଼ିବାକୁ ବି ତାକୁ କୌଣସି ଇଏ ବି ମିଳୁନି। ଏଠି ବି କୌଣସି ସ୍କୁଲ ସୁବିଧା ନାହିଁ, କିଛି ନାହିଁ, କିଛି ବି ସୁବିଧା ମିଳୁନି। ଆଜ୍ଞା ମୋତେ ଯଦି ସରକାରଙ୍କ ତରଫରୁ କୌଣସି ସୁବିଧା ସହଯୋଗ ମିଳନ୍ତା ମୁଁ ବହୁତ ଉପକୃତ ହୁଅନ୍ତି। ମୋ ଫ୍ୟାମିଲିକି ବି ମୁଁ ବହୁତ ଭଲରେ ରଖିପାରନ୍ତି, 2 ମୁଠା 2 ଓଳା ଖାଇବାକୁ ଦେଇପାରନ୍ତି। ମୁଁ ଯେହେତୁ ରଗ୍ବି ପ୍ଲେୟାର ଗୋଟେ ନ୍ୟାସନାଲରେ ସ୍ୱର୍ଣ୍ଣ ପଦକ ପାଇଛି, ମୁଁ ବି ଚାହିଁବି ପିଲାମାନଙ୍କୁ। ଏବେ ତ ଝିଅମାନଙ୍କୁ ସେତେବେଳେ ଏତେ ସୁବିଧା ହଉନଥିଲା, ଏବେ ତ ଝିଅମାନଙ୍କୁ ସେତେ ସୁବିଧା ହେଲାଣି। ମୁଁ ଚାହିଁବି ଝିଅମାନେ ଯେମିତି ଆହୁରି ଉପରକୁ ଉପରକୁ ଯାଆନ୍ତୁ, ଭାରତ ଓଡ଼ିଶା ସମସ୍ତଙ୍କ ଗର୍ବ ଗୌରବ ଆଣନ୍ତୁ। ମୁଁ ଯେମିତି ସ୍ୱର୍ଣ୍ଣ ପଦକ ଆଣିଛି, ମୁଁ ଯେହେତୁ ଗୋଟେ ସ୍ୱର୍ଣ୍ଣ ପଦକ ପାଇଛି, ମୁଁ ଯେମିତି ଓଡ଼ିଶା ପାଇଁକା ଗର୍ବ ଆଣିଥିଲି, ଗୌରବ ଆଣିଥିଲି। ଯଦି ଯଦି ମୁଁ ଯଦି ଆପଣଙ୍କୁ ସରକାରଙ୍କ ତରଫରୁ ସେମିତି କିଛି ସୁବିଧା ମିଳେ ତ ଆପଣ କ'ଣ ଏ ଖେଳକୁ ଜାରି ରଖିବେ ପୁଣି? ଆଜ୍ଞା, ମୁଁ ଖେଳକୁ ଜାରି ରଖିବି ଏବଂ ପିଲାମାନଙ୍କୁ ବି ଖେଳ ଶିଖେଇବି, ଆଗକୁ ଯେମିତି ଉନ୍ନତି ଆଉ ଗୌରବ ଆଣନ୍ତି ଓଡ଼ିଶା ପାଇଁ, ଭାରତ ପାଇଁ ଝିଅମାନେ ସ୍ୱର୍ଣ୍ଣ ପଦକ ଆଣିପାରନ୍ତି। ମୁଁ ବହୁତ ଅନୁରୋଧ କରୁଛି ସରକାରଙ୍କୁ, ମୋତେ କୌଣସି ସରକାରୀ ସହାୟତା ମିଳନ୍ତା ଯଦି ପିଲାମାନଙ୍କୁ ଶିଖେଇ ପାରନ୍ତି, ଏବଂ ମୋର ବି ମୋ ଘର ପରିବାରଙ୍କୁ ବି ଟିକେ ଖୁସିରେ ବି 2 ମୁଠା ଖାଇବାକୁ ବି ଦେଇପାରନ୍ତି, ଖୁସିରେ ଟିକେ ରହିପାରନ୍ତୁ, ଏତିକି ଅନୁରୋଧ କରୁଛି। ଶୁଣିଲେ ତ ଏ ହେଉଛନ୍ତି ସୁଜାତା ପ୍ରଧାନ। ଯିଏକି ଜଣେ ରଗ୍ବି ଖେଳାଳି ହିସାବରେ ରାଜ୍ୟ ଓ ଦେଶରେ ଖ୍ୟାତି ଅର୍ଜନ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ କି ସୁଜାତା ପ୍ରଧାନ ଜୀବନସାଥୀ ହିସାବରେ ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକର 24 ନମ୍ବର ଜିଲ୍ଲା ପରିଷଦ ଚାନ୍ଦପୁର ଜୋନ୍ ଅନ୍ତର୍ଗତ ପଟିଆ ଗ୍ରାମ ପଞ୍ଚାୟତର ଗିରିଣ୍ଡା ଗ୍ରାମର ପ୍ରଭାକର ପ୍ରଧାନଙ୍କୁ ଜୀବନସାଥୀ ହିସାବରେ ବାଛି ନେଇଥିଲେ। ସୁଜାତା ପ୍ରଧାନ ହେଉଛନ୍ତି ଜଣେ ଜାତୀୟ ସ୍ତରର ରଗ୍ବି ଖେଳାଳି। ସେ 12ଶ୍ରେଣୀରେ ପଢ଼ିବା ବେଳେ କେରଳରେ ଖେଳି 2015 ଗୋଲ୍ଡ ମେଡାଲ ପାଇଥିଲେ ଏବଂ ତା ସହିତ ରୌପ୍ୟ ମଧ୍ୟ ହାସଲ କରିଛନ୍ତି, ଏବଂ ତା ପୂର୍ବରୁ 7ଶ୍ରେଣୀରେ ପଢ଼ିବା ସମୟରେ ଦେଶ ବାହାରେ ଇଂଲଣ୍ଡରେ ମଧ୍ୟ ଖେଳିଛନ୍ତି। ଏଥିସଙ୍ଗେ ସଙ୍ଗେ ଓଡ଼ିଶାରେ ରଗ୍ବି ସଂଗଠନ ତରଫରୁ ଅନ୍ୟ ରାଜ୍ୟ ତଥା ଚେନ୍ନାଇ, ବାଙ୍ଗାଲୋର, ମହାରାଷ୍ଟ୍ର ଏବଂ ଓଡ଼ିଶାରେ ଅନେକ ଥର ଖେଳି ରାଜ୍ୟ ପାଇଁ ଅନେକ ଥର ପଦକ ଜିତିବାରେ ସହାୟକ ହୋଇଛନ୍ତି, ଆଉ ରାଜ୍ୟ ଏବଂ ଦେଶକୁ ଗୌରବାନ୍ୱିତ କରିବାରେ ସହାୟକ ହୋଇଛନ୍ତି। ଅନେକ ରାଜ୍ୟ ସହିତ ଖେଳିବାରେ ଅବଦାନ ଦେଇଛନ୍ତି, କିନ୍ତୁ ଆଜିର ଦିନରେ ତାଙ୍କ ଜୀବନ ଜୀବିକା ଅର୍ଥ ଅଭାବରୁ ଅଭାବ ଅନଟନରେ ବିତାଉଛନ୍ତି। ନା ସେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ହେଉ କିମ୍ବା ରାସନ କାର୍ଡ କିମ୍ବା କୌଣସି ସରକାରୀ ଭତ୍ତା ପାଇଛନ୍ତି। ଏହାଠୁ ଆଉ କ'ଣ ସମ୍ବେଦନଶୀଳ ଘଟଣା ହୋଇପାରେ? ଖବର ଆମର, ବିଚାର ଆପଣଙ୍କର। ଟାଙ୍ଗୀରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।